હેલો સ્ટુડન્ટ્સ, તો વર્તમાન અમે મેકેનિક્સરો ઇન્ટ્રોડક્શન ક્લાસ પઢ઼ીવા, તો ઇન્ટ્રોડક્શન અમે મેકેનિક્સ કેમિતિ આસીલા, અમે કોઉ કાહાર સ્ટડીકુ અમે મેકેનિક્સ બોલી કહીવા, સે કેમિતિ આસી, કોઉ સબ્જેક્ટ ટુ આସି, તા વિષયરે અમે થોરલી પઢ଼ିବା। ઓકે, તો તમે દેખપારુଥିବ ଏଠି ଲେଖା ହେଇଛି ସାଇନ୍ସ। ସାଇନ୍ସ ବିଷୟରେ ତ ଆମେ ଜାଣିଥିବା, 10th ରେ ଆମେ ସବୁ ପଢ଼ିଛନ୍ତି ସାଇନ୍ସ, ସୋସିଆଲ ସାଇନ୍ସ ଏସବୁ। ତ ସାଇନ୍ସ ପାର୍ଟଟାକୁ ଜେନେରାଲି ଆମର ଦୁଇଟା ପାର୍ଟ ଡିଭାଇଡ୍ ହେଇଥିଲା। ଗୋଟେ ଥିଲା ଆମର ସାଇନ୍ସ ୱାନ୍ କହିକି, ହଁ କି ନାହିଁ, ଗୋଟେ ଥିଲା ଆମର ସାଇନ୍ସ ୱାନ୍ କହିକି, ଆଉ ଗୋଟେ ଥିଲା ଆମର ସାଇନ୍ସ ଟୁ କହିକି। ଓକେ, ଓଡ଼ିଆ ମିଡ଼ିୟମ ପିଲା ଖାସ କରିକି, ଇଂଲିଶ ମିଡ଼ିୟମ ପିଲାମାନଙ୍କର ତିନିଟା ଜିନିଷ ଥିଲା, ଫିଜିକ୍ସ ଥିଲା, କେମିଷ୍ଟ୍ରି ଥିଲା, ବାୟୋଲୋଜି ଥିଲା। ଓଡ଼ିଆ ମିଡ଼ିୟମରେ ଓନ୍ଲି ଫିଜିକ୍ସ, ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ, ଯୋଉଟାକି ସାଇନ୍ସ ୱାନ୍ ସାଇନ୍ସ ଟୁ। ତ ଫିଜିକାଲ ସାଇନ୍ସରେ ଆମେ ଦୁଇଟା ପାର୍ଟ ପଢ଼ୁଥିଲେ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ତ ଫିଜିକ୍ସରେ ଆମେ କ'ଣ ପଢ଼ୁଥିଲେ ଆକ୍ଚୁଆଲି, ନା ନେଚୁରାଲ ଫେନୋମେନା, ଯାହା ସବୁ ପ୍ରାକୃତିକ ଫେନୋମେନା ଗୁଡ଼ା ରହୁଛି, ଯେଉଁ ପ୍ରକୃତି ମାନେ ଆମର ନେଚୁରାଲି ଆମେ ଯାହା ଦେଖିପାରୁଛନ୍ତି, ନେଚୁରାଲି ଯୋଉ ଯାହା ଘଟୁଛି, ଯେମିତି ଫର ଏକ୍ସାମ୍ପଲ ପବନ ବହୁଛି, ଆମକୁ ଗରମ କାହିଁକି ଲାଗୁଛି, ଆମକୁ ଥଣ୍ଡା କାହିଁକି ଲାଗୁଛି, ହଁ କି ନା, ଏସବୁ ଜିନିଷ ନେଚୁରାଲ ଫେନୋମେନା ଗୁଡ଼ା। ଆମକୁ କାହିଁକି ରାତିରେ ଅନ୍ଧାର ଦେଖାଯାଉଛି, ଲାଇଟ ବିଷୟରେ ପଢ଼ୁଥିଲେ ଆମେ, ହଁ କି ନାହିଁ, କେମିତି ଇମେଜ କ୍ରିଏଟ ହଉଥିଲା, ଏସବୁ ଜିନିଷ ଆମର ନେଚୁରାଲ ଫେନୋମେନା। କେମିଷ୍ଟ୍ରି ଆମେ କ'ଣ ପଢ଼ୁଥିଲେ, ନା କେମିକାଲ ରିଆକ୍ସନ୍ସ। ଓକେ, ନା ମେଟର ମେଟାଲ ମେଟାଲରେ କ'ଣ କେମିକାଲ ରିଆକ୍ସନ୍ ହଉଛି, ତାକୁ ଗରମ କଲେ ସେ କ'ଣ ରିଆକ୍ସନ୍ କରୁଛି, ଅକ୍ସିଜେନରେ ସିଏ କେମିତି ରିଆକ୍ଟ କରୁଛି, ଏସବୁ ଜିନିଷ ଆମେ କେମିଷ୍ଟ୍ରି ପଢ଼ିଥିଲୁ, ବୁଝା ପଡ଼ୁଛି। ତ ଫିଜିକ୍ସ ଆମର, ଫିଜିକ୍ସ ସରି, ଆମର ଯୋଉ ଫିଜିକ୍ସ ଥିଲା, ତ ଫିଜିକ୍ସ ତାରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫେନୋମେନା ବିଷୟରେ ପଢ଼ୁଥିଲେ। ଫର ଏକ୍ସାମ୍ପଲ ଯେମିତି ଗଲା ଆମର, ଏଠି ମୁଁ ଏକ୍ସାମ୍ପଲ ଦେଇଛି, ଏଠି ଲାଇଟ ହେଇଗଲା, ହଁ କି ନାହିଁ, ଲାଇଟ ହେଇଗଲା, ନହେଲେ ଲାଇଟ ହେଇଗଲା, ଧର ନହେଲେ ସାଉଣ୍ଡ ଦେଇଗଲା, ଲାଇଟ ହେଇଗଲା, ସାଉଣ୍ଡ ହେଇଗଲା, ଦେଖ ଲାଇଟ ହେଇଗଲା, ସାଉଣ୍ଡ ହେଇଗଲା, ତାପରେ କିଛି ଫୋର୍ସ ପଡ଼ୁଛି କହିଲେ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଆହୁରି ଆଗକୁ ଆହୁରି ଗୁଡ଼ାଏ ଜିନିଷ ଅଛି, କିନ୍ତୁ ମୁଁ ଏଇ ତିନିଟା ଜିନିଷ ଖାଲି ଜଷ୍ଟ ଏକ୍ସାମ୍ପଲ ଥ୍ରୁ ନେଇଛି, କାହିଁକିନା ଏଇ ଜିନିଷଟା ଆମେ ଜଷ୍ଟ ଏବେ 10th ରେ ପାସ୍ ହେଇକି ଆସିଛନ୍ତି ପଢ଼ିକି। ତ ଲାଇଟ ବିଷୟରେ ପଢ଼ୁଥିଲେ, ସାଉଣ୍ଡ ବିଷୟରେ ପଢ଼ୁଥିଲେ, ତ ଫୋର୍ସ ବଡି ଉପରେ ଫୋର୍ସ କେତେ ପଡ଼ିଲେ ସେ କେତେ ଏସିଲେରେସନରେ ଯାଉଥିଲା, ମାନେ ତାର ଗତି କେମିତି ରହୁଥିଲା, ଭେଲୋସିଟି ତାର କ'ଣ ରହୁଥିଲା, ସେ ବିଷୟରେ ଆମେ ସବୁ ପଢ଼ୁଥିଲେ ଫିଜିକ୍ସରେ, ବୁଝିପାରୁଛ। ତ ଏଇସବୁ ଫିଜିକାଲ ପାର୍ଟ ଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ, ଆର ଷ୍ଟଡିକୁ ଡିଫରେଣ୍ଟ ଡିଫରେଣ୍ଟ ନାଁ ଦିଆହେଇଛି। ଯେମିତି ଆମର ଲାଇଟର ଷ୍ଟଡିକୁ ଆମେ କହୁଛନ୍ତି ଆମେ ଅପ୍ଟିକ୍ସ, ଲାଇଟର ଷ୍ଟଡିକୁ ଆମେ କ'ଣ କହୁଛନ୍ତି ନା ଅପ୍ଟିକ୍ସ। ସିମିଲାରଲି ସାଉଣ୍ଡର ଷ୍ଟଡିକୁ ଆମେ କହୁଛନ୍ତି ଅକଷ୍ଟିକ, ଅକଷ୍ଟିକ୍ସ। ସିମିଲାରଲି ଆମର ଫୋର୍ସ ଷ୍ଟଡିକୁ ଆମେ କହୁଛନ୍ତି ମେକାନିକ୍ସ, ଫୋର୍ସ ଷ୍ଟଡିକୁ ଆମେ କ'ଣ କହୁଛନ୍ତି ମେକାନିକ୍ସ। ତ ଏଗୁଡ଼ା କାହିଁକି ଅଲଗା ଅଲଗା କରାହେଇଛି, କାହିଁକି ନା ଆକୁ ମାନେ ପୁରା ଆ ଭିତରକୁ ଡେପ୍ଥକୁ ଯାଇକି ଷ୍ଟଡି କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚୁଥିଲେ। ଓକେ, ଏମିତି ଏମିତି ଆମେ ଯଦି ଆମେ ଆଇ ସ୍ପେଶାଲିଷ୍ଟ ପାଖକୁ ଯିବା, ତ ତାକୁ ଆମେ କହୁଛନ୍ତି ଅପ୍ଟିକ୍ସ, ଅପ୍ଟିକାଲ ସେଣ୍ଟର ବୋଲି କହୁଛନ୍ତି ତାକୁ, ହଁ କି ନାହିଁ, ଅପ୍ଟିକାଲ ସେଣ୍ଟର, ବୁଝିପାରୁଛୁ। ସିମିଲାରଲି ଅକୋଷ୍ଟିକ୍ସ, ମେକାନିକ୍ସ, ମେକାନିକ୍ସ, ତ ଡିଫରେଣ୍ଟ ଡିଫରେଣ୍ଟ ଫିଜିକ୍ସ ଅଛି। ତ ତାହି ଭିତରୁ ଆମେ ଗୋଟେ ପାର୍ଟକୁ ପଢ଼ୁଛନ୍ତି, ତ ବୁଝିପାରିଲ ଇଞ୍ଜିନିୟରିଂ ମେକାନିକ୍ସ କେଉଁଠି ଆସିଲା, ମେକାନିକ୍ସଟା କେଉଁଠୁ ଆସିଲା, ତମେ ସବୁ ବୁଝିପାରିଥିବ ପିଲେ ଏବେ। ତ ଆମେ ମେକାନିକ୍ସକୁ ମାନେ ଆକ୍ଚୁଆଲି ତାର ଛୋଟ ଡେଫିନେସନଟା କ'ଣ ତା ବିଷୟରେ କହୁଛି। ଓକେ, ବହିରେ ତ ଡିଫରେଣ୍ଟ ଡିଫରେଣ୍ଟ ମେକାନିକ୍ସର ଡେଫିନେସନ ପାଇଯିବ, କିନ୍ତୁ ତାର ସବୁଠୁ ବେସିକ ଡେଫିନେସନ କେବେ ବି ତମେ ଯେମିତି ଭୁଲି ପାରିବନି, କ'ଣ ଆମେ ଆକ୍ଚୁଆଲି ପଢ଼ିବା ତା ବିଷୟରେ ମୁଁ ଏବେ କହୁଛି। ତ ଦେଖ ଲେଖା ହେଇଛି, ଇଟ୍ ଇଜ୍ ଦ ବ୍ରାଞ୍ଚ ଅଫ୍ ଫିଜିକ୍ସ, ହଁ କି ନାହିଁ, ମୁଁ ନା ବାୟୋଲୋଜି ଲେଖିଲି, ନା କେମିଷ୍ଟ୍ରି ଲେଖିଲି, ନା କ'ଣ ଲେଖିଲି, ମୁଁ ଲେଖିଲି ବ୍ରାଞ୍ଚ ଅଫ୍ ଫିଜିକ୍ସ, ଯେମିତି ତମ ଆଗରୁ ଜଷ୍ଟ ଦେଖେଇଲି। ଏଇ ଫିଜିକ୍ସଟାର, ଏଇ ଫିଜିକ୍ସର ଏଇ ଗୋଟେ ବ୍ରାଞ୍ଚ ଯୋଉଥିରେ କି ଆମେ ଷ୍ଟଡି କରୁଛନ୍ତି, ନା କ'ଣ ଷ୍ଟଡି କରୁଛନ୍ତି, ଦ ଷ୍ଟେଟ୍ ଅଫ୍ ବଡି, ଷ୍ଟେଟ୍ ଅଫ୍ ବଡି ଅଣ୍ଡର ଦ ଆପ୍ଲିକେସନ ଅଫ୍ ସମ୍ ଏକ୍ସଟର୍ନାଲ ଫୋର୍ସ।
ଯେମିତି ଏଇଠି ମୁଁ ଦେଖ ଲେଖିଛି, ଏଇଠି ବନେଇଛି ବଡି, ଏଇଠି ଯେମିତି ବନେଇଛି ବଡି ଦେଖୁଛ ନା, ଏଟା ଧର ଗୋଟେ ବଡି ଅଛି, ବଡି ଉପରେ ଯଦି ଆମେ କିଛି ଫୋର୍ସ ଦଉଛନ୍ତି ଦେଖିପାରୁଛ, ଫୋର୍ସ ମୁଁ ଦେଇଛି, ଏଟା ହେଲା କିଛି ବଡି, ବଡି ଉପରେ ଆମେ କିଛି ଫୋର୍ସ ଦଉଛନ୍ତି, ତାହେଲେ ଏ ବଡିର କଣ ଷ୍ଟେଟ, କଣ ଚେଞ୍ଜ ହଉଛି ଏ ଷ୍ଟେଟରେ? ଓକେ, ଷ୍ଟେଟରେ କଣ ଚେଞ୍ଜେସ ହଉଛି, ତ ତାକୁ ଆମେ ଥୋରଲି ଷ୍ଟଡି କରୁଛନ୍ତି, ତାକୁ କହୁଛନ୍ତି ଆମେ ମେକାନିକ୍ସ। ଆଉ ଯେତେବେଳେ ଯାଏ ଗୋଟେ ବଡି ଏମିତି ଖାଲି ଅଛି, ଆକୁ ଷ୍ଟଡି କରିବା ତାକୁ ଆମେ ମେକାନିକ୍ସ କହିବା, ଏଇଟା କେମିତିଆ ବଡିଟା, ନାଇଁ ରେ ଏଇଟା କାଠୁଟାରେ, ଏଇଟା କୁମ୍ଭୀରଟାରେ। ଦେଖିଥିବ ଗୋଟେ ମେମ୍ସ ଆସିଥିଲା କେ ଆଣି, ତମେ ଜାଣିଥିବ କି ନାହିଁ, ଗୋଟେ ଜିନିଷଟାକୁ ଦେଖିକି ଏଇଟା କଣ କହି ଆମେ ଅନୁମାନ କରିବା ଯେ ଏଇଟା କଣ, ତାହେଲେ ଆମେ ତାକୁ କିଛି କହିବା, ତାକୁ ଷ୍ଟଡି କରିବାଟା ମେକାନିକ୍ସ ବୋଲି କହିବା। ଯେତେବେଳେ ତାକୁ ଆମେ କିଛି ଫୋର୍ସ ଦେଇକି ଦେଖିନାହାନ୍ତି ଆକ୍ଚୁଆଲି ସେଟା କଣ, ତାର କଣ ଇଫେକ୍ଟ ହଉଛି, ତାର ଷ୍ଟେଟରେ କଣ ଚେଞ୍ଜ ହଉଛି, ତାହେଲେ ଯାଇକି ସେ କଣ ହବ ନା ମେକାନିକ୍ସ ଅଣ୍ଡରରେ ଯିବ, ତାର ସେ ଷ୍ଟଡିଟାକୁ କଣ କହିବା ଆମେ ମେକାନିକ୍ସ। ବୁଝା ପଡିଲା ପିଲାମାନେ? ଓକେ, ନେକ୍ସଟ ଏବେ ଆମେ କଣ କରିବା ନା, ଏଇ ଯୋଉ ତିନିଟା ଟପ୍, ତିନିଟା ଜିନିଷ ଅଛି, ଗୋଟେ ହେଲା ଏଇଟା, ଦିସ୍ ଇଜ ବଡି। ଓକେ, ବଡି ବିଷୟରେ ପଢିବା, ତ ଡିଫରେଣ୍ଟ ଡିଫରେଣ୍ଟ ବଡି କଣ କଣ ଅଛି ଆମର, ଆଉ ତାର ଷ୍ଟେଟ ବିଷୟରେ ପଢିବା। ଫୋର୍ସ ଗୁଡା, ତ ଫୋର୍ସ ହେଉଛି ତମର ଫାର୍ଷ୍ଟ ଚାପ୍ଟର, ତ ଫୋର୍ସ ଯେତେବେଳେ ଫାର୍ଷ୍ଟ ଚାପ୍ଟର ପଢେଇବି ସେ ଟାଇମରେ ଫୋର୍ସ କହିବି, ତ ନର୍ମାଲି ଫୋର୍ସ ମାନେ କଣ ସବୁ ଜାଣିଛନ୍ତି, ତଥାପି ଆମେ ଯେହେତୁ ଇଂଲିଶ ଟର୍ମ ଗୁଡା ଜାଣିବାର ଅଛି, ସେଥିପାଇଁ ଆମେ ଫୋର୍ସ କୁ ଥୋରଲି ପଢିବା, ତାର ଇଫେକ୍ଟ କଣ, ଗୋଟେ ବଡି ଉପରେ ଫୋର୍ସ ପଡିଲେ କଣ କଣ ତାର ଇଫେକ୍ଟ ହୁଏ, ଏ ବିଷୟରେ ସବୁ ଆମେ ପଢିବା। କ୍ଲିୟର? ତ ବଡି ଆମର ଜେନେରାଲି ଦେଖିପାରୁଥିବ ପିଲାମାନେ, ମୁଁ ଏଠି ବନେଇ ସାରିଛି ଅଲରେଡି ନା, ଦେଖ ନା, ବଡି ଜେନେରାଲି ଆମର ଦୁଇ ପ୍ରକାରର, ଜେନେରାଲି ଆମର ଦୁଇ ପ୍ରକାର, ଗୋଟେ ହେଲା ଡିଫର୍ମେବଲ ବଡି, ଆଉ ଗୋଟେ ହେଲା ନନ୍ ଡିଫର୍ମେବଲ ବଡି, ଡିଫର୍ମେବଲ ବଡି ଆଉ ନନ୍ ଡିଫର୍ମେବଲ ବଡି, ଆଉ ତାକୁ ଡିଫର୍ମେବଲ କୁ ଇଲାଷ୍ଟିକ ବଡି ବି କୁହନ୍ତି, ଆଉ ନନ୍ ଡିଫର୍ମେବଲ କୁ ପୁରା ରିଜିଡ, ସିଏ ଯେହେତୁ ସେ ଡିଫର୍ମ ହଉନି ସେଥିପାଇଁ ସେ ରିଜିଡ। ତାହେଲେ କଣ ତାକୁ ବୁଝିବା ନା, ଦେଖ ଏଇଟା ଗୋଟେ ବଡି ଅଛି, ବଡି ଗୁଡା ସବୁ ଆମର ଛୋଟ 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 ଦେଖ ଲେଖା ହେଇଛି, ମଲିକୁଲ୍ସ ମାନଙ୍କୁ ବା ପାର୍ଟିକଲ୍ସ ମାନଙ୍କୁ ନେଇ ବନିଛି, ସେଥିରେ ମୁଁ ଦୁଇଟା ପାର୍ଟିକଲ୍ସ କୁ ନେଇଛି, ଦେଖ ଗୋଟେ ଏ ପାର୍ଟିକଲ୍ସ ଏଇଟା, ଏଇଟା ହେଲା ବି ପାର୍ଟିକଲ୍ସ, ବୁଝିପାରୁଛ, ଏ ପାର୍ଟିକଲ୍ସ ଏଇଟା ହେଲା ବି ପାର୍ଟିକଲ୍ସ, ଏ ପାର୍ଟିକଲ୍ ଆଉ ବି ପାର୍ଟିକଲ୍ ଭିତରେ ଯାହା ବି ଡିଷ୍ଟାନ୍ସ ଅଛି ହେଲା, ଦେଖିପାରୁଛ ଅଲଗା ଇଙ୍କରେ ବନେଇଛି ବ୍ଲୁ କଲର, ତ ଯେତେବେଳେ ମୁଁ ଆକୁ ଫୋର୍ସ ଦେଉଛି, ଫୋର୍ସ ଦେଲା ପରେ କଣ ହଉଛି ନା, ଏ ଯୋଉ ଡିଷ୍ଟାନ୍ସଟା ଏ ବି ଡିଷ୍ଟାନ୍ସ ଯାହା ଥିଲା ଆଉ ସେଇଟା ରହୁନି, ସେ ଚେଞ୍ଜ ହେଇଯାଉଛି, ମାନେ ଦେଖ ଏ ବି ବିଫୋର୍ ଆପ୍ଲାଇଙ୍ଗ ଫୋର୍ସ, ଯୋଉଟା ଲେଖିଛି ବି ଏଫ, ଓକେ, ବିଫୋର୍ ଆପ୍ଲାଇଙ୍ଗ ଫୋର୍ସ ଆଉ ଆଫ୍ଟର ଆପ୍ଲାଇଙ୍ଗ ଫୋର୍ସ, ଦେର୍ ଇଜ ନଟ୍ ଇକ୍ୱାଲ, ଦେର୍ ଆର୍ ନଟ୍ ଇକ୍ୱାଲ, ତ ସେ କେସ୍ରେ କଣ ହେଲା ନା, ମଲିକୁଲ୍ସ ବା ପାର୍ଟିକଲ ଯଦି ଚେଞ୍ଜ ହେଇଯାଉଛି ଡିଷ୍ଟାନ୍ସ, ତାହେଲେ ମୁଁ କଣ କହିପାରିବି, ସେ ଡିଫର୍ମ ହେଲା କହିକି, ଯେମିତି ଥିଲା ଟିକେ ଚେଞ୍ଜ ହେଲା କହିକି, ଡିଫର୍ମ ହେଲା ମାନେ କଣ ଚେଞ୍ଜ ହେଲା ପାର୍ଟିକଲ୍ସ ମାନଙ୍କର ଡିଷ୍ଟାନ୍ସ, ତାହେଲେ ମୁଁ କଣ କହିବି, ସେ ହେଲା ଗୋଟେ ଆମର ଡିଫର୍ମେବଲ ବଡି ବା ଇଲାଷ୍ଟିକ ବଡି। ସେମ୍ କେସ୍ ଯଦି ମୁଁ କହିବି ନା, ଦେଖ ଏମିତି ଗୋଟେ ବଡି ଅଛି ଏଇଠି ଦେଖ, ଆଉ ଦୁଇଟା ପାର୍ଟିକଲ୍ସ ମୁଁ ନେଇଛି, ଏ ବି ମୁଁ ଯେତେବେଳେ ଫୋର୍ସ ଦେଇନଥିଲି, ମାନେ ବିଫୋର୍ ଫୋର୍ସ ଆପ୍ଲାଇ ଯାହା ଥିଲା ଡିଷ୍ଟାନ୍ସ, ଆଫ୍ଟର ବି ଫୋର୍ସ ଆପ୍ଲାଇ ସେମ୍ ଯଦି ରହୁଛି, ତାହେଲେ ସେ ବଡିକୁ କଣ କୁହନ୍ତି ନା, ନନ୍ ଡିଫର୍ମେବଲ ବଡି ଅର୍ ରିଜିଡ୍ ବଡି। କ୍ଲିୟର ନା? ତ ଏବେ ଆମେ ପଢିବା ରିଜିଡ୍ ବଡି କଣ କହୁଛନ୍ତି, କାହାକୁ କହୁଛନ୍ତି, ତ ମୁଁ ଏବେ ଜଷ୍ଟ ତମକୁ କହିଲି ନା, ଦ ବଡି ହୁଇଚ୍ ଇଜ୍ ନଟ୍ ଡିଫର୍ମ ଅଣ୍ଡର ଦ ଆପ୍ଲିକେସନ୍ ଅଫ୍ ସମ୍ ଏକ୍ସଟର୍ନାଲ ଫୋର୍ସ, ଖାଲିରେ ତ କେବେ ଚେଞ୍ଜ ହେବେନି, ତାକୁ ଯେତେବେଳେ ଯାଏ ଫୋର୍ସ ପଡ଼ିନି, ତ ଫୋର୍ସ ପଡ଼ିଲା ପରେ ବି ଧର ସେ ଡିଫର୍ମ ହଉନି, ଓକେ, ଡିଫର୍ମ ମାନେ ଭିତର ଇଣ୍ଟରନାଲ ମଲିକୁଲ୍ସ ମାନଙ୍କ ଭିତରେ ଚେଞ୍ଜେସ, ଓକେ, ଯଦି ହଉନି ତାହେଲେ କଣ କହିବି ମୁଁ, ସେ ହେଲା ଆମର ରିଜିଡ୍ ବଡି। ମନେ ରଖିଥାଉ ନା, ଆମ ରିଅଲ ୱାର୍ଲ୍ଡରେ ଆକ୍ଚୁଆଲିରେ ଆକ୍ଚୁଆଲି କେସ୍ରେ ଦେର୍ ଇଜ୍ ନୋ ଏନି ରିଜିଡ୍ ବଡି, ରିଜିଡ୍ ବଡି ବୋଲି କିଛି ଦୁନିଆରେ ନାହିଁ ସାର୍, ତାହେଲେ ଆମେ କାହିଁ ପଢିବା, ରିଜିଡ୍ ବଡି ଯଦି ନାହିଁ ଦୁନିଆରେ, ତାହେଲେ ଆମେ ତାକୁ କାହିଁକି ଆନାଲିସିସ୍ କରିବା, ତା ବିଷୟରେ କାହିଁକି ପଢିବା, ସେଥିରେ ରହୁନି, ତାହେଲେ ରିଜିଡ୍ ବଡି ଆକ୍ଚୁଆଲିରେ କଣ? ଓକେ, ତ ମୁଁ କହିବି ନା, ସବୁ ଜାଗା ରିଜିଡ୍ ବଡି ଆଉ ସବୁ ଜାଗା ରିଜିଡ୍ ବଡି ବି ନୁହଁ,
ଗୋଟେ ବି ବଡି ମୁଁ ରିଜିଡ୍ ବଡି କହିପାରିବିନି କି ସବୁଯାକ ବଡିକୁ ମୁଁ ନନ୍ ରିଜିଡ୍ ବି କହିପାରିବିନି। ତାହେଲେ ତାକୁ ମାପିବା ପାଇଁ ବା ତାକୁ କ୍ୟାଟେଗରାଇଜ ତାକୁ କରି ମାନେ ଚିହ୍ନିବା ପାଇଁ ଆମେ କୋଉ ଜିନିଷଟାକୁ କୋଉ କ୍ୱାଣ୍ଟିଟିଟାକୁ ୟୁଜ୍ କରୁଛନ୍ତି ନା ଫୋର୍ସ। ଓକେ, ତ ଗୋଟେ ବଡିକୁ ଆମେ ଫୋର୍ସ ଦେଲେ ସେ ଯଦି କିଛି ଚେଞ୍ଜ ହଉନି ତାହେଲେ ବୁଝିପାରୁଛ, ତାହେଲେ ସେତିକି ଫୋର୍ସ ପାଇଁ ସିଏ ହେଲା ଗୋଟେ ରିଜିଡ୍ ବଡି। ଏକର୍ଡିଂ ଟୁ ଦାଟ ଫୋର୍ସ ସେ ବଡିଟା କ'ଣ ନା ରିଜିଡ୍ ବଡି। କିନ୍ତୁ ଯଦି ମୁଁ ସେତିକି ଫୋର୍ସରେ ହିଁ ଯେଉଁ ବଡି ଅଛି ତାକୁ ଯଦି ମୁଁ ଆପ୍ଲାଏ କଲେ ଯଦି ସେ ଚେଞ୍ଜ ହେଇଯାଉଛି, ଓକେ ଡିଫର୍ମ ହେଇଯାଉଛି, ତାହେଲେ ସେ ହେଲା ଡିଫର୍ମ ବଡି। ବୁଝିପାରୁଛ, ସିମ୍ପଲ ଜିନିଷ। ଓକେ, ସିମ୍ପଲ ଜିନିଷ ଦେଖ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ରିଜିଡ୍ ବଡିର। ମୁଁ ତ ନୋ ଡାଉଟ ମୁଁ କହିଲି ରିଜିଡ୍ ବଡି ବୋଲି କିଛି ନାହିଁ, ତାପରେ ମୁଁ କହୁଛି ରିଜିଡ୍ ବଡି ବି ଅଛି। ତ ସେଇଟା ଡିପେଣ୍ଡ କରେ କେତେ ଫୋର୍ସ ଆମେ ଦଉଛନ୍ତି ବଡି ଉପରେ, ତାହେଲେ ସେ ଚେଞ୍ଜ ହଉଛି ନା ନାହିଁ। ଏମିତି କିଛି ବଡି ନାହିଁ ଯେ ତାକୁ ଆମେ ଫୋର୍ସ ଦେଲେ ସେ ଚେଞ୍ଜ ହବନି। ଯେତେ ଫୋର୍ସ ଆମେ ବଢେଇ ବଢେଇ ଚାଲିବା ସେ କୋଉ ନା କୋଉ କେତିକି ଫୋର୍ସରେ ସେ କ'ଣ ହବ ନା ଚେଞ୍ଜ ହେଇଯିବ ହିଁ ହେଇଯିବ। ଏତେ ରିଜିଡ୍ ବଡି ନାହିଁ ବୋଲି ମୁଁ କହିଲି, କିନ୍ତୁ କିଛି ଗୋଟେ ପର୍ଟିକୁଲାର ଫୋର୍ସ ପାଇଁ ସେ ବଡିଟା ରିଜିଡ୍ ହେଇପାରେ ନ ବି ହେଇପାରେ। ଏକ୍ସାମ୍ପଲ ଦେଇଛି ଦେଖ, ଆମର କାନ୍ଥ ଘର ଚାରିପଟେ ଘରେ ଯେଉଁ କାନ୍ଥ ଅଛି, ନହେଲେ କ୍ଲାସରୁମ୍ରେ ଯେଉଁ କାନ୍ଥ ଅଛି, ୱାଲ୍କୁ ଧର ମୁଁ ଯଦି କହୁଛି ଗୋଟେ ଏକ୍ସାମ୍ପଲ ଅଛି, ତ ମୁଁ ତାକୁ ଚାହିଁଲେ ବି ନିଜ ଯେତିକି ଫୋର୍ସ ଅଛି ମୋ ପାଖରେ ବାଇ ମାଇ ଓନ୍ ମୋର ଯେତିକି ଅଛି, ତ ମୁଁ ସେଥିରେ କ'ଣ ତାକୁ କିଛି ବି ଚେଞ୍ଜ କରିବି ନା, ତାକୁ ଟିକେ ଘୁଞ୍ଚେଇ ପାରିବି ନା, ତାକୁ କ'ଣ କରିପାରିବି, କିଛି କରିପାରିବିନି ସେ ୱାଲ୍କୁ। ଓକେ, ମୁଁ ଡିଫର୍ମ ହିଁ କରିପାରିବି, ମୋ ପାଖରେ ସେତିକି ତାକତ ହିଁ ନାହିଁ। ଓକେ, ତ ଏକର୍ଡିଂ ଟୁ ମାଇ ଓନ୍ ଫୋର୍ସ ୱାଲ୍ ଇଜ୍ ଏ ରିଜିଡ୍ ବଡି ଫର୍ ମି। ବୁଝିପାରୁଛ ନାଇଁ, ଯଦି କହିବି ନାଇଁ ତାହେଲେ ଯଦି ସେ ଯଦି ରିଜିଡ୍ ବଡି ହିଁ ହେଇଥାନ୍ତା ତାହେଲେ ତାକୁ କେବେ ବି ଆମେ କିଛି ଚେଞ୍ଜ କରିପାରିନଥାନ୍ତେ, ତାକୁ ଭାଙ୍ଗି ପାରିନଥାନ୍ତେ, କିନ୍ତୁ ୱାଲ୍କୁ ଭାଙ୍ଗି ଦଉଛନ୍ତି ଆମେ। ଯଦି ସେ ରିଜିଡ୍ ବଡି ଥାନ୍ତା ତାହେଲେ ଭାଙ୍ଗି ପାରିନଥାନ୍ତେ ନା, କିନ୍ତୁ ଆମେ ତାକୁ ଭାଙ୍ଗି ଦଉଛନ୍ତି। ତ ସେଥିପାଇଁ ଯେତିକି ଆମେ ଫୋର୍ସ ବଢ଼ଉଛନ୍ତି, ଦେଖ ମୋ ପାଖରେ ଗୋଟେ ବୁଲ୍ଡୋଜର୍ଟେ ଥାନ୍ତା ତାହେଲେ ମୁଁ ବୁଲ୍ଡୋଜର୍କୁ ୟୁଜ୍ କରି ତାକୁ ଭାଙ୍ଗି ଦିଅନ୍ତି। ତ ବୁଲ୍ଡୋଜର୍ ପାଖରେ ସେତିକି ଫୋର୍ସ ଅଛି ଯେଉଁଥିରେ କି ୱାଲ୍କୁ ଆମେ ସେ ଡିଫର୍ମ କରିପାରୁଛି। ତ ବୁଲ୍ଡୋଜର୍ ପାଇଁ ସିଏ ଡିଫର୍ମେବଲ୍ ବଡି, କିନ୍ତୁ ମୋ ପାଇଁ ସେ ରିଜିଡ୍ ବଡି। ବୁଝିପାରୁଛ, ତ ଫୋର୍ସରୁ ହିଁ ଆମେ ଜାଣିପାରୁଛନ୍ତି ଯେ ସେ ରିଜିଡ୍ ବଡି କି ନାହିଁ। ଓକେ, ତ ବଡି ଆମ ଜେନେରାଲି ଦୁଇ ପ୍ରକାରର। ସମସ୍ତଙ୍କୁ ବୁଝା ପଡ଼ିଲା ନା କିଛି ଡାଉଟ୍ ଅଛି? ଓକେ, ନା ଆଉ ଗୋଟେ କହିଥିଲି ଦେଖ, ଆଉ ଜିନିଷ କହିଥିଲି ଷ୍ଟେଟ୍। ନା ଷ୍ଟେଟ୍ କ'ଣ ନା ଜେନେରାଲି ଷ୍ଟେଟ୍ ଗୋଟେ ବଡି ଉପରେ କିଛି ଫୋର୍ସ ପଡ଼ିଲେ ତା ସେଟା ଦୁଇ ପ୍ରକାର ଷ୍ଟେଟ୍ରେ ଚେଞ୍ଜ ହେଇପାରିବ। ଗୋଟେ ଦେହ ଦେଖ ସିଏ ରେଷ୍ଟରେ ହବ, ଗୋଟେ ସିଏ କ'ଣ ହବ, ଏକ ତ ରେଷ୍ଟରେ ରହିବ ନହେଲେ ସିଏ ମୋସନରେ ରହିବ। ଯଦି ଆମେ ଗୋଟେ ବଡିକୁ ଫୋର୍ସ ଦଉଛନ୍ତି ତାର ଦୁଇଟା କେସ୍ ହେଇପାରିବ କି ନାହିଁ, ଗୋଟେ ଥିବ ରେଷ୍ଟ ଆଉ ଗୋଟେ ହେବ ମୋସନ। ଯଦି ରେଷ୍ଟ ହେଲା, ଇଫ୍ ଦେର୍ ଇଜ୍ ରେଷ୍ଟ, ଯଦି ସେ ରେଷ୍ଟ ହଉଛି ଦେଖିପାରୁଥିବ ପିଲେ, ଯଦି ସେ କିଛି ମାନେ ରେଷ୍ଟ କଣ୍ଡିସନରେ ଅଛି ତାହେଲେ ତାର ଷ୍ଟଡିକୁ ଆମେ କହିବା ଆମେ ଷ୍ଟାଟିକ୍ସ। ତାର ଷ୍ଟଡି କ'ଣ କହିବା? ଷ୍ଟାଟିକ୍ସ। ଫୋର୍ସ ଦେଲା ପରେ, ଫୋର୍ସ ଆଗରୁ ତ ସେ ସବୁ ରେଷ୍ଟ ହିଁ, ରେଷ୍ଟ ଯିଏ ସେ ରେଷ୍ଟ ହିଁ, ଫୋର୍ସ ଦେଲା ପରେ ବି ଧର ସେ ରେଷ୍ଟ ରହୁଛି, ତ ତାକୁ ଆମେ ଷ୍ଟଡି କରୁଛନ୍ତି ସେ କାହିଁକି ରେଷ୍ଟ ରହିଲା, ସେ କାହିଁକି ଘୁଞ୍ଚିଲାନି, ଆଉ କେତେ ଫୋର୍ସ ଦେଲେ ସିଏ ଘୁଞ୍ଚିବ, ଏଇସବୁ ଜିନିଷକୁ ଆମେ ଆନାଲିସିସ୍ କରିବା, ତାହେଲେ ତାକୁ କହିବା ଆମେ ଷ୍ଟାଟିକ୍ସ। ସେ ରେଷ୍ଟ ହିଁ ଅଛି, ବଡି କେମିତି ଅଛି, ରେଷ୍ଟ ହିଁ ଅଛି। ତାପରେ ଯଦି ସେମ୍ ଜିନିଷ ଫୋର୍ସ ଦେଲା ପରେ ବଡି ଯଦି ମୋସନ ରହୁଛି, ବୁଝିପାରୁଛ, ତାହେଲେ ତାର ଷ୍ଟଡିରେ ଆମେ କ'ଣ କହୁଛନ୍ତି? ଡାଇନାମିକ୍ସ। ତା ଷ୍ଟଡିକୁ କ'ଣ କହୁଛନ୍ତି ଆମେ? ଡାଇନାମିକ୍ସ। ପିଲେ ବୁଝିପାରିଥିବ, ଇଣ୍ଟ୍ରୋଡକ୍ସନରେ ମୁଁ ଏଇ ଜିନିଷ ତମ ଇଣ୍ଟ୍ରୋଡ୍ୟୁସିଂ କରାଉଛି ଯେ ମେକାନିକ୍ସ ଆକ୍ଚୁଆଲି କ'ଣ। ଓକେ, ତ ଦେଖିପାରୁଥିବ ଏବେ ଯେ ଦେଖ ଦେଖ ମେକାନିକ୍ସ କୁ ମୁଁ ଡିଭାଇଡ୍ କରୁଛି ନା, କ'ଣ କ'ଣ ମେକାନିକ୍ସ କେତେ ପ୍ରକାରର କ'ଣ ଦେଖ ନା, ଏକର୍ଡିଂ ଟୁ ଦ ବଡି, କୋଉ ବଡି ମୁଁ ନଉଛି ତା ହିସାବରେ ଯଦି ମୁଁ ଷ୍ଟଡି କରୁଛି ତାକୁ ଡିଫରେଣ୍ଟ ଡିଫରେଣ୍ଟ ମେକାନିକ୍ସ କହୁଛନ୍ତି, ଆଉ ଏକର୍ଡିଂ ଟୁ ଦ ଷ୍ଟେଟ୍। ତ ଦୁଇ ପ୍ରକାର ବଡି ରହିଲା, ମୁଁ କହିଲି ଜଷ୍ଟ ଗୋଟେ ରିଜିଡ୍ ବଡି ରହିଲା, ଆଉ ଗୋଟେ କୋଉ ବଡି, ଆଉ ଗୋଟେ କୋଉ ବଡି କୁହ ପିଲେ ନା, ଆଉ ଗୋଟେ ହେଲା ଆମର ଡିଫର୍ମେବଲ ବଡି। ଦେଖିପାରୁଥିବ ଡିଫର୍ମେବଲ ବଡି ବନେଇଛି ଏଠି, ଆମେ ଦୁଇଟା ଜିନିଷ ପଡ଼ିଲେ। ତ ଯଦି ରିଜିଡ୍ ବଡି ରହୁଛି ଆଉ ତାକୁ ଆମେ କିଛି ଫୋର୍ସ ଦଉଛନ୍ତି ଆଉ ତାକୁ ଆନାଲିସିସ୍ କରିବାଟା କହୁଛନ୍ତି ଆମେ, ସେ ଷ୍ଟଡିଟାକୁ କହୁଛନ୍ତି ଇଞ୍ଜିନିୟରିଂ ମେକାନିକ୍ସ, ଯୋଉଟା କି ତମର କୋର୍ସ ଥିଲା, ତମର ଏବେ କୋର୍ସରେ ଅଛି।
ଓକେ, ବୁଝିପାରିଲେ ପିଲେ? ଆଉ ଯେତେବେଳେ ବଡି ଡିଫର୍ମେବୁଲ ଅଛି, ତାହେଲେ ଡିଫର୍ମେବୁଲ ମାନେ ଦୁଇ ପ୍ରକାର ହେଇପାରିବ, ନର୍ମାଲି ତିନି ପ୍ରକାରର, ସଲିଡ୍, ଲିକ୍ୱିଡ୍, ଗ୍ୟାସ୍। କିନ୍ତୁ ମୁଁ ଲିକ୍ୱିଡ୍ ଆଉ ଗ୍ୟାସ୍କୁ ଫ୍ଲୁଇଡ୍ ନେଇଗଲି। ଫ୍ଲୁଇଡ୍ ମାନେ ହେଉଛି ଯୋଉ ସବଷ୍ଟାନ୍ସଟା ଫ୍ଲୋ ହେଇପାରିବ, ଲିକ୍ୱିଡ୍ ବି ଫ୍ଲୋ ହେଇପାରିବ ଆଉ ଗ୍ୟାସ୍ ବି ଫ୍ଲୋ ହେଇପାରିବ, ସେଥିପାଇଁ ତାକୁ ମୁଁ କମ୍ବାଇନ୍ ନେଇକଲି ଫ୍ଲୁଇଡ୍ କହିକି। ବୁଝିପାରୁଛ? ଫ୍ଲୁଇଡ୍ରେ ଦୁଇଟା ଜାଗା ଯାଉଛି, ଗୋଟେ ହେଲା ଲିକ୍ୱିଡ୍ ଆଉ ହେଲା ଗ୍ୟାସ୍। ତ ସଲିଡ୍ ଅଲଗା, ନା ସେ ଫ୍ଲୋ ହେଇପାରିବ କି ନା ହେଇପାରିବନି। ତ ସଲିଡ୍କୁ ଅଲଗା କ୍ୟାଟେଗୋରି କରାହେଲା, ଆଉ ତାର ଷ୍ଟଡିକୁ କୁହନ୍ତି ଆମେ ସଲିଡ୍ ମେକାନିକ୍ସ। ତାର ଷ୍ଟଡିକୁ କ'ଣ କୁହନ୍ତି ଆମେ ନା ସଲିଡ୍ ମେକାନିକ୍ସ। ମନ ଦେଇକି ବୁଝ, କ୍ୟାଟେଗୋରାଇଜ୍ ଏବେ ଖାଲି କରାହଉଛି ସଲିଡ୍ ମେକାନିକ୍ସ। ଆଉ ତାକୁ ତାର ଆଉ କ'ଣ ନାଁ ଅଛି ନା ଷ୍ଟ୍ରେନ୍ଥ ଅଫ୍ ମଟେରିଆଲ, ଆଉ କ'ଣ ନାଁ ଅଛି ନା ମେକାନିକ୍ସ ଅଫ୍ ସଲିଡ୍, ଆଉ କ'ଣ ନାଁ ଅଛି ମେକାନିକ୍ସ ଅଫ୍ ମଟେରିଆଲ, ମେକାନିକ୍ସ ଅଫ୍ ମଟେରିଆଲ। ଏଇ ସବୁ ଚାରିଟା ଯାକ ଜିନିଷ ବୁଝିପାରୁଛ? ନେକ୍ସଟ ଆସିଲା ଆମର ଫ୍ଲୁଇଡ୍, ଫ୍ଲୁଇଡ୍ ମେକାନିକ୍ସ। ଫ୍ଲୁଇଡ୍ରେ ଯଦି ଆମେ କିଛି ଲିକ୍ୱିଡ୍ରେ କିଛି ଫୋର୍ସ ଦଉଛନ୍ତି, ତାହେଲେ ତାର ଷ୍ଟଡି କରିବା ଷ୍ଟାର୍ଟ ଷ୍ଟଡି କରିବାକୁ କୁହନ୍ତି ଆମେ ଫ୍ଲୁଇଡ୍ ମେକାନିକ୍ସ। କି ଗ୍ୟାସ୍ ହେଇଯାଉ, ତାକୁ ଆମେ କହିବା ଆମେ ଫ୍ଲୁଇଡ୍ ମେକାନିକ୍ସ। ବୁଝିପାରିଲ ପିଲେ? ପିଲେ ବୁଝିପାରିଲ? ନେକ୍ସଟ ଦେଖ, ଆଉ ରହିଲା ଗୋଟେ ଷ୍ଟେଟ। ଷ୍ଟେଟ ବି ଆମର, ମୁଁ ତମକୁ କହିଥିଲି ଷ୍ଟେଟ ଆମର କେତେ ପ୍ରକାରର ନା ଦୁଇ ପ୍ରକାରର। ଷ୍ଟେଟ କେତେ ପ୍ରକାରର ପିଲେ ନା ଦୁଇ ପ୍ରକାରର? ଓକେ, ଷ୍ଟେଟ ହଉଛି ଆମର ଦୁଇ ପ୍ରକାରର, ଗୋଟେ ହେଲା ଆମର ରେଷ୍ଟ, ଜଷ୍ଟ କହିଥିଲେ ଏବେ ରେଷ୍ଟ, ଆଉ ଗୋଟେ ହେଲା ଆମର ମୋସନ। ରେଷ୍ଟ ରହିଲେ ଆମେ ତାକୁ କହୁଛନ୍ତି ଆମେ ଷ୍ଟାଟିକ୍ସ। ଷ୍ଟାଟିକ୍ସ ମିନ୍ସ ଷ୍ଟାଟିକ୍ ମେକାନିକ୍ସ କୁ ଷ୍ଟାଟିକ୍ସ କୁହନ୍ତି। ତ ଇଏ ସଲିଡ୍ ବି ହେଇପାରେ, ରିଜିଡ୍ ବଡି ବି ହେଇପାରେ, ଫ୍ଲୁଇଡ୍ ବି ହେଇପାରେ। ବୁଝିପାରୁଛ? ଓକେ, ମାନେ ପାର୍ଟିକଲ୍ସ ଯଦି ରେଷ୍ଟର ଅଛି, ଫ୍ଲୁଇଡ୍ ପାର୍ଟିକଲ୍ସ ରେଷ୍ଟ ରହିଲେ ସେ ଫ୍ଲୁଇଡ୍ ଷ୍ଟାଟିକ୍ସ ହେଇଯିବ। ଯଦି ସଲିଡ୍ ମେକାନିକ୍ସ ସଲିଡ୍ ଜିନିଷ, ସଲିଡ୍ ପାର୍ଟିକଲ୍ସ ରେଷ୍ଟ ରହିଲେ ସଲିଡ୍ ଷ୍ଟାଟିକ୍ସ ହେଇଯିବ। ବୁଝିପାରୁଛ? ତ ଷ୍ଟାଟିକ୍ସ। ସିମିଲାରଲି ମୋସନ ରହିଲେ ତାକୁ ଆମେ କହନ୍ତି ଡାଇନାମିକ୍ସ। ଓକେ, ଡାଇନାମିକ୍ସ। ଓକେ, ଡାଇନାମିକ୍ସ କୁ ପୁଣି ଦୁଇ ପ୍ରକାର ଡିଭାଇଡ୍ କରାଯାଇଛି, ଗୋଟେ ହେଲା ଆମର କାଇନାମେଟିକ୍ସ ଆଉ ଗୋଟେ ହେଲା ଆମର କାଇନାଟିକ୍ସ। ତ କାଇନାମେଟିକ୍ସ କ'ଣ ଆଉ କାଇନାଟିକ୍ସ କ'ଣ, ଯଦି ମୁଁ ଗୋଟେ ଏକ୍ସାମ୍ପଲ ଥ୍ରୁରୁ ବୁଝେଇବି, କାଇନାମେଟିକ୍ସ କାଇନାମେଟିକ୍ସ ଆଉ କାଇନାଟିକ୍ସ ବୋଥ୍ ଆର୍ ଅଣ୍ଡର ଦ ଡାଇନାମିକ୍ସ ନା। ଡାଇନାମିକ୍ସ ମାନେ ବଡି ଅଲରେଡି ମୋସନରେ ଅଛି, ତ ଦୁଇଟା ଜାଗାରେ ମୋସନ ହିଁ ଅଛି, କାହିଁକିନା ଡାଇନାମିକ୍ସ ମୋସନରେ ରୁହେ। ତ କାଇନାଟିକ୍ସ ରେ କୋଉ ଷ୍ଟଡିଟାକୁ ଆମେ କାଇନାମେଟିକ୍ସ କହୁଛନ୍ତି ଆଉ କୋଉ ଷ୍ଟଡିକୁ କାଇନାଟିକ୍ସ କହୁଛନ୍ତି, ସେ ଭିତରେ ପିଲାମାନେ ନର୍ମାଲି କନଫ୍ୟୁଜନ୍ ହେଇଯାନ୍ତି। ତ ମୁଁ ଏଠି ଲେଖି ସାରିଛି, ଦେଖ, ଯଦି ଗୋଟେ ବଡି ମୋସନରେ ଅଛି, ଯଦି ଏକ୍ସାମ୍ପଲ ଥ୍ରୁରୁ ତମକୁ ବୁଝେଇବି, ଧର କ୍ରିକେଟ ମ୍ୟାଚ୍ ଚାଲିଛି, ହେଲା, ଏଇଟା ହେଲା ଆମର ପିଚ୍ଟା, ଏଠି ୱିକେଟ୍ ଅଛି, ଏଠି ବ୍ୟାଟ୍ସମ୍ୟାନ୍ ଅଛି ବ୍ୟାଟିଂ କରୁଛି, ଓକେ, ତା ପାଖରେ ବ୍ୟାଟ୍ ଅଛି, ଆଉ ଏପଟେ ଗୋଟେ ବୋଲର ବଲ୍ କରୁଛି, ପକଉଛି ବୋଲିଂ, ଓକେ, ଯଦି ପକଉଛି ତ ମୁଁ କ'ଣ କରିବି ନା, ବ୍ୟାଟ୍ସମ୍ୟାନ୍ ବୋଲିଂ ପକେଇଲା ବୋଲରଟା, ତ ବ୍ୟାଟ୍ସମ୍ୟାନ୍ ପାଖକୁ ଯିବ ବଲ୍ଟା, ଏଠି ପିଚ୍ ହବ, ପିଚ୍ ହେଇକି ବ୍ୟାଟ୍ସମ୍ୟାନ୍ ପାଖକୁ ଯିବ, ପୁଣି ଏଠୁ ବାହାରିଲା, ସେ ମାରିଲା ଛକା। ଛକା ହେଲେ ଧର ଏଇଟା ହେଲା ବାଉଣ୍ଡ୍ରି, ଏଇଟା ହେଲା ବାଉଣ୍ଡ୍ରି, ଫର ଏକ୍ସାମ୍ପଲ ଦିସ୍ ଇଜ୍ ଦ ବାଉଣ୍ଡ୍ରି। ସେ କ'ଣ ହେଲା ନା, ସେ ବଡିଟା ବା ସେ ବଲ୍ଟା ଆସିକି କେଉଁଠି ଆସି ପଡ଼ିବ ନା, ଏପଟେ ଆସି ଡାଇରେକ୍ଟ ପଡ଼ିବ। ବୁଝିପାରୁଛ ନା ନାଇଁ, କ'ଣଟା ସେ ବଲ୍ଟା? ବୁଝିପାରିଲ ପିଲେ? ବୁଝିପାରୁଛ? ଯଦି ସେମିତି ହୁଏ, ତାହେଲେ ଯଦି ମୁଁ ଏଇ ବଲ୍ଟିକୁ ହିଁ ଷ୍ଟଡି କରିବି, ବଲ୍ ଷ୍ଟଡି କରିବି ମାନେ କ'ଣ କରିବି ନା, ବଲ୍ଟା କେତେ ସ୍ପିଡ୍ ଗଲା, ବଲ୍ଟା କେତେ ହାଇଟ୍ ଗଲା, ବଲ୍ର ଆସିଲରେସନ୍ କେତେ, ବାଉଣ୍ଡ୍ରି ପହଞ୍ଚିବା ପରେ ତାକୁ କେତେ ଟାଇମ୍ ଲାଗିଲା। ବୁଝିପାରୁଛ ନା ନାଇଁ, କେତେ ଟାଇମ୍ ଲାଗିଲା? ତ ଏଇ ଜିନିଷକୁ ଷ୍ଟଡି କରିବା ଓନ୍ଲି, ତାହେଲେ ମୁଁ ତାକୁ କହିବି କାଇନାମେଟିକ୍ସ। ଆଉ କାଇନାଟିକ୍ସ କ'ଣ ନା, ଏଇସବୁ ଜିନିଷକୁ ତ ଷ୍ଟଡି କରିବି, ତାପରେ କ'ଣ କରିବି ନା, ସେଥିରେ ଆଉ ଗୋଟେ ଜିନିଷ ଏଡ଼େ ଯିବ ନା, କୋଉ ରିଜନ୍ ଯୋଗୁଁ ସେ ଏତିକି ସ୍ପିଡ୍ରେ ଗଲା,
କୋଉ ରିଜନ ଯୋଗୁଁ ସେ ଏତିକି ହାଇଟ୍ ଗଲା, କୋଉ ରିଜନ ଯୋଗୁଁ ସେ ଏତିକି ଆସିଲେରେସନ ଗଲା, କାହିଁକି ହାଇଟ୍ କମିଲାନି ବଢ଼ିଲାନି, କାହିଁକି ବଲ୍ଟା ଏଠି ପଡ଼ିବା ଜାଗାରେ ଏଠି ପଡ଼ିଲାନି କି ଏଠି ପଡ଼ିଲାନି, କାହିଁକି ଏଠି ପଡ଼ିଲା, ହଁ କି ନାଇଁ, ମାନେ କେତେ ଡିଷ୍ଟାନ୍ସ ଆଠୁ କେତେ ଡିଷ୍ଟାନ୍ସରେ ପଡ଼ୁଛି, ଏସବୁ ଜିନିଷକୁ ଷ୍ଟଡି କରିବି। ହ୍ୱାଟ ଇଜ ଦ ରିଜନ ବିହାଇଣ୍ଡ ଦିସ୍, ତ କହିପାରିବ କି ରିଜନ? ରିଜନ ହେଲା ଆମର ଫୋର୍ସ, ଯେହେତୁ ବ୍ୟାଟ୍ସମ୍ୟାନର ଫୋର୍ସ, ବ୍ୟାଟ୍ସମ୍ୟାନର ଫୋର୍ସ ଉପରେ ଡିପେଣ୍ଡ କରେ, ତ ବ୍ୟାଟ୍ସମ୍ୟାନ କେତିକି ଫୋର୍ସ ଦେଲା ତା ହିସାବରେ ଗଲା, ଧୋନି ମାରିଲେ ପୁରା ବାହାରକୁ ଯାଉଛି, ବୁଝିପାରୁଛ ନା ନାହିଁ? ଆଉ ଆଉ ଗୋଟେ ବ୍ୟାଟ୍ସମ୍ୟାନ ଧର କହିବି କି ୟୁଜଭେନ୍ଦ୍ର ଚାହଲ, ଯୋଉ ସ୍ପିନରଟା, ସିଏ ମାରିଲେ କ'ଣ ନା ବାଉଣ୍ଡ୍ରି ବାହାରୁ ଯାଉନି, ଏଡି କୁଡ଼ରେ ଯାଉଛି, ତା ପାଖରେ ସେତିକି ଫୋର୍ସ ନାହିଁ। ଧୋନି ରୋହିତ ଶର୍ମା ଏମାନେ ମାରିଲେ କୁଆଡେ କୁଆଡେ ଯାଉଛି ପୁରା, ବୁଝିପାରୁଛ? ତ ତାର ଡିଷ୍ଟାନ୍ସ ବଢିଯାଉଛି, ତାର ହାଇଟ୍ ବଢିଯାଉଛି, ତ ତା ପଛରେ ରିଜନ କ'ଣ ନା ଫୋର୍ସ। ତ ଫୋର୍ସକୁ ଯଦି ଆମେ କନସିଡର କରିବା, ମାନେ ମୁଁ ଏତିକି ଫୋର୍ସ ଦେଲେ କେତେ ଡିଷ୍ଟାନ୍ସ ଯିବ, ସେତିକି ଫୋର୍ସ ଦେଲେ କେତେ ହାଇଟ୍ ଯିବ, ଏତିକି ହାଇଟ୍ ଯିବା ପାଇଁ ମୋତେ କେତିକି ଫୋର୍ସ ଦରକାର, ଯେତେବେଳେ ଫୋର୍ସକୁ ଆମେ କନସିଡର କରୁଛନ୍ତି, ତାହେଲେ ତାର ଷ୍ଟଡିକୁ କହିବା ଆମେ କାଇନେଟିକ୍ସ, ତାର ଷ୍ଟଡିକୁ କ'ଣ କହିବା ଆମେ କାଇନେଟିକ୍ସ। ତ ପିଲାମାନେ ଦେଖିପାରୁ, ମାନେ ମୁଁ ଭାବୁଛି ଯେ ତମମାନେ ଏ ଜିନିଷଟାକୁ ଏବେ ଥୋରଲି ବୁଝିପାରିବ ଯେ ଆମେ ଆକ୍ଚୁଆଲି ପଢ଼ିବା କ'ଣ, ଓକେ, ମେକାନିକ୍ସରେ ଆମେ ପଢ଼ିବା କ'ଣ। ଆମର ଅଛି କୋର୍ସରେ ଅଛି ମେକାନିକ୍ସ, ଇଞ୍ଜିନିୟରିଂ ମେକାନିକ୍ସ, ମାନେ ଆମେ ଯୋଉ ବି ବଡିକୁ ଡିଲ୍ କରିବା, ଆମେ ସବୁ ରିଜିଡ୍ ବଡି ସହିତ ଡିଲ୍ କରିବା, ଓକେ, ଆମେ ନା ଡିଫର୍ମେବଲ ବଡିକୁ ଡିଲ୍ କରିବା, ନା ଆମେ ଫ୍ଲୁଇଡ୍କୁ ଡିଲ୍ କରିବା, ନା ସଲିଡ୍କୁ ଡିଲ୍ କରିବା, ରିଜିଡ୍ ବଡି ଆଉ ତାର ଷ୍ଟେଟ୍ ଏ କଣ୍ଡିସନ, ଓକେ, ବୁଝିପାରିଲ? ତ ଆଜି ଆମେ ଏତିକି ପଢ଼ିବା, ଏଇଟା ଯେହେତୁ ଇଣ୍ଟ୍ରୋଡକ୍ସନ କ୍ଲାସ୍, ତ ଏତିକି ଇଣ୍ଟ୍ରୋଡକ୍ସନ ଏତିକି ଢେର। ଆଉ ଫୋର୍ସ ବିଷୟରେ ମୁଁ ତମକୁ, ମୁଁ କହିଥିଲା ତିନିଟା ଜିନିଷ, ଏକ୍ସଟର୍ନାଲ ଫୋର୍ସ ବିଷୟରେ ମୁଁ ତମକୁ ଯେତେବେଳେ ପାଠ ପଢ଼ିବି, ସବଜେକ୍ଟ ଫାର୍ଷ୍ଟ ତାର ଚାପ୍ଟର ହେଲା ଫୋର୍ସ, ତାର ଇଫେକ୍ଟ, ହଁ, ତ ସେ ବିଷୟରେ ମୁଁ ତମକୁ ଥୋରଲି କହିବି, ଓକେ। ତ ଆଜି ଏତିକି ୱାଇଣ୍ଡ ଅପ୍ କରିବା ପିଲାମାନେ, ନେକ୍ସଟ କ୍ଲାସ୍ ଯେବେ କରିବା, ନେକ୍ସଟ କ୍ଲାସ୍ରେ ଆମେ ତାର ଫୋର୍ସ ବିଷୟରେ ସବୁ ଯାକ ପଢ଼ିବା। ତ ପିଲାମାନେ ଲେଖିଦିଅ, ଯଦି କିଏ ଲେଖିବାକୁ ଚାହିଁବ ତ ଲେଖିଦିଅ, ପଜ୍ କରିକି ନହେଲେ ପଛକୁ ନେଇକି ରିମାଇଣ୍ଡ କରିକି ଲେଖିଦିଅ, ଓକେ, ଯୋଉଟାକି ତମକୁ ହେଲ୍ପ ହବ। ଆକ୍ଚୁଆଲି ଏତିକି ଜିନିଷ ତମ ମାଇଣ୍ଡରେ ରହିବାର ଅଛି, ମେକାନିକ୍ସ ପଢ଼ିଲା ତ ସେ କୋଉ କଣ୍ଡିସନରେ ଯାଉଛି ବା କୋଉ କାଟେଗୋରିରେ ଯାଉଛି, ଓକେ ଓକେ, ଥ୍ୟାଙ୍କ ୟୁ।